ବାପାଙ୍କର ତ ସେତିକି ସମର୍ଥ ନୁହନ୍ତି ପଢ଼ିବା ପାଇଁ, ତଥାପି ସେ ଆମକୁ ଭଲରେ ଚଳେଇ ଆସୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ନା ବାପାଙ୍କର ଥିଲା ସମ୍ବଳ, ନା ମିଳିଥିଲା ପାଠ ପଢ଼ିବା ପାଇଁ କୌଣସି ସୁବିଧା, ତଥାପି ମ୍ୟାଟ୍ରିକ୍ ପରୀକ୍ଷାରେ ଜିଲ୍ଲାରେ ଏକ ନମ୍ବର ସ୍ଥାନ ଅଧିକାର କରି ଆଗକୁ IAS ହେବାର ସ୍ୱପ୍ନ ଦେଖିଛନ୍ତି ଅନୁଗୁଳର ଛାତ୍ର ସୌମ୍ୟରଞ୍ଜନ। କିନ୍ତୁ ଦୁଃଖର କଥା, ଏବେ ଉଚ୍ଚଶିକ୍ଷା ପାଇଁ ଅର୍ଥ ସାଜିଛି ବାଧକ। ଏହି କାରଣରୁ ଅଧାରେ ଅଟକି ଜୀବନୀ ତ ମେଧାବୀ ଛାତ୍ର ସୌମ୍ୟଙ୍କ ଭବିଷ୍ୟତ, ଧୂଳିସାତ ହେବନି ତ ତାଙ୍କ ସ୍ୱପ୍ନ, ଏମିତି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି ସୌମ୍ୟଙ୍କ ମନରେ। ଦିନକୁ ପ୍ରାୟତଃ 13-14 ଘଣ୍ଟା ପରିଶ୍ରମ କରିଥିଲି, ଆଉ ରାତି 12 ପର୍ଯ୍ୟନ୍ତ ବି ମୁଁ ପଢ଼େ। ବହିର ବିଟ୍ ବାଇ ବିଟ୍କୁ ମୁଁ ଧ୍ୟାନ ଦେଉଥିଲି, ଟେଷ୍ଟ ପେପର ଗାଇଡ଼ ବି ଫଲୋ କରୁଥିଲି, ଆଉ ମୋତେ ସମସ୍ତେ ସପୋର୍ଟ କରୁଥିଲେ। ବର୍ତ୍ତମାନ ତ ରେଜଲ୍ଟ ବାହାରି ସାରିଛି, ମୁଁ ଯେତିକି ଆଶା କରିଥିଲି ସେତିକି ମୋତେ ମିଳିଯାଇଛି, ଆଉ ମୁଁ ମୋ ସଫଳତା ଶ୍ରେୟ ମୋ ବାପା ମା, ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର ମୋତେ ବି ଆଶୀର୍ବାଦ ଦେଇଛନ୍ତି। ମୋର ତ IAS ହେବାର ସ୍ୱପ୍ନ ଅଛି, ସରକାର ଯଦି କିଛି ସାହାଯ୍ୟ କରନ୍ତେ ମୁଁ ମୋର IAS ହେବାର ସ୍ୱପ୍ନକୁ ପୂରଣ କରିପାରିବି। ଏଥର ମ୍ୟାଟ୍ରିକ୍ ପରୀକ୍ଷାରେ 95%ରୁ ଅଧିକ ମାର୍କ ରଖି ପାସ୍ କରିଛନ୍ତି ଅନୁଗୁଳ ଜିଲ୍ଲା ତାଳଚେର ରେମୁଆର ଜଣେ ଗରିବ ପୁଅ ସୌମ୍ୟରଞ୍ଜନ ସାମନ୍ତ। ସୌମ୍ୟଙ୍କ ବାପା ଜଣେ ଠିକା ଶ୍ରମିକ ଏବଂ ମା ଜଣେ ଗୃହିଣୀ। ବଡ଼ ଭାଇ ନିହାର ରଞ୍ଜନ ଅନୁଗୁଳ ସରକାରୀ ମହାବିଦ୍ୟାଳୟର ବିଜ୍ଞାନ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର। ଠିକା ଶ୍ରମିକ ଭାବେ ମୁଣ୍ଡ ଝାଳ ତୁଣ୍ଡରେ ମାରି ସ୍ୱଳ୍ପ ଆୟରେ ପୁଅମାନଙ୍କୁ ବହୁ କଷ୍ଟରେ ପାଠ ପଢ଼ାଉଛନ୍ତି ହେମନ୍ତ। ନିଜ ପେଟରୁ କାଟି ପୁଅ ସୌମ୍ୟକୁ ସିନା ଦେଉଳ ବେଡ଼ା ସରସ୍ୱତୀ ବିଦ୍ୟା ମନ୍ଦିରରେ 10ମ ଯାଏଁ ପାଠ ପଢ଼ାଇ ଦେଲେ, କିନ୍ତୁ ଏବେ ଆଗକୁ କ'ଣ କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ପୁଅର IAS ହେବାର ସ୍ୱପ୍ନ ତାଙ୍କୁ ବେଶୀ କଷ୍ଟ ଦେଉଛି, କାରଣ ଏତେ ସ୍ୱପ୍ନକୁ ଏ ଗରିବ ପରିବାର ପାଇଁ ରାତି କମ୍। ପରିବାର ଲୋକେ ସଭିଏଁ ପୁଅର ସଫଳତାରେ ଖୁବ୍ ଖୁସି ଥିଲେ ମଧ୍ୟ ତାର ଭବିଷ୍ୟତକୁ ନେଇ ଚିନ୍ତାରେ। ପୁଅ ସଫଳତା ହାସଲ କରିଛି ସେଥିରେ ମୁଁ ବହୁତ ଖୁସି, କିନ୍ତୁ ସେ ଭବିଷ୍ୟତରେ ପଢ଼ିବା ପାଇଁ ଅଧିକ ପଢ଼ିବା ପାଇଁ ଯେଉଁ ଯୋଜନା ରଖିଛି ସେ ମୋର କମ୍ ଦରମା ଭିତରେ ମୁଁ ତାକୁ ପଢ଼ିବା ଅସମର୍ଥ, ତେଣୁ ଯଦି ସରକାର ଅନୁଦାନ କିଛି ମିଳନ୍ତା ତାହେଲେ ମୁଁ ଉପକୃତ ହୁଅନ୍ତି। ତା ସଫଳତା ପାଇଁ ଆମେ ବହୁତ ଖୁସି, ସେ କିନ୍ତୁ ନିଜର ପରିଶ୍ରମ ବହୁତ କରିଛି ନିଜେ, ବିନା ଟିଉସନ୍ରେ ସେ ମାନେ ଦିନ ରାତି ପଢ଼ିକି ପରିଶ୍ରମ କରିକି ସଫଳତା ପାଇଛି, ସେ ସଫଳତା ପାଇଁ ଆମେ ବହୁତ ଖୁସି। ମାନେ ଆମର ଟିଉସନ୍ କରିବା ପାଇଁ ଆର୍ଥିକ ବହୁତ ଅସୁବିଧା, ତେଣୁକରି ଆମେ ନିଜେ ତାକୁ ପଢ଼ିଲୁ, ତା'ର ବହୁତ ମାନେ ଆଗ୍ରହ ପାଠ ପଢ଼ିବାରେ, ଏମିତି ବି ଟାଇମ୍ ଆସିଛି ବହୁତ ଅସୁବିଧା ହେଇଛି, ଆମେ ତାକୁ ଟିଉସନ୍ କରିପାରିନୁ କି ସ୍କୁଲ ପଇସା ମଧ୍ୟ ଦେଇପାରିନୁ, ଆମେ ତାକୁ ବହିପତ୍ର ବି କିଣିବା ପାଇଁ ଆମ ପାଖରେ ପଇସା ନଥିଲା, ଆମେ ତାକୁ ବହି ମାଗିକି ତାକୁ ପଢ଼ାଉ। ଛୋଟବେଳୁ ନା ପୁଅକୁ ଦେଇପାରିଛନ୍ତି କୌଣସି ଟିଉସନ୍, ନା ତା ପାଇଁ ଜୀବନ କାଳରେ କିଣିପାରିଛନ୍ତି ଖଣ୍ଡେ ବହି, ଅଭାବୀ ପରିବାରରେ ଏହା ସମ୍ଭବ ହୋଇନି। କିନ୍ତୁ ଛାତ୍ର ଜୀବନରୁ ସ୍କୁଲ ଓ ନିଜ ଅଞ୍ଚଳ ପାଇଁ ସୌମ୍ୟ ଆଣିଛନ୍ତି ଅନେକ ଗୌରବ। NRTS ପରୀକ୍ଷାଠାରୁ ଆରମ୍ଭ କରି ରାଜ୍ୟସ୍ତରୀୟ ବିଭିନ୍ନ ପ୍ରତିଯୋଗିତାରେ ଦେଖିବାକୁ ମିଳିଛି ତାଙ୍କର ଚମକ। ଅନ୍ୟପଟେ ଛପର ଘରୁ ଜିଲ୍ଲାରେ ଟପର ହୋଇଥିବା ସୌମ୍ୟ ନିଜର ଭବିଷ୍ୟତର ସ୍ୱପ୍ନକୁ ନେଇ ଏବେ ଦୋଛକିରେ। ଶିଳ୍ପ ସମୃଦ୍ଧ ଜିଲ୍ଲା ଅନୁଗୁଳରେ ମେଧାବୀ ଛାତ୍ର ସୌମ୍ୟଙ୍କ ଉଚ୍ଚଶିକ୍ଷା ପାଇଁ ଏବେ ସରକାରୀ ସହାୟତା ଏକମାତ୍ର ପନ୍ଥା। ଯଦି ତାଙ୍କର ଉଚ୍ଚଶିକ୍ଷା ଆଶା ପୂରଣ ହୋଇପାରନ୍ତା ତେବେ ମେଧାବୀ ସୌମ୍ୟ ନିଜର ଭବିଷ୍ୟତ ଗଢ଼ିବା ସହିତ ଦେଶ ଗଠନରେ ଜଣେ ସୂତ୍ରଧାରା ହୋଇପାରନ୍ତେ। ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, KNews ଓଡ଼ିଶା।